ଆଇସିଙ୍କ ହୋଇଅଛି ମୁଁ ରାଜେଶ୍ୱରୀ ଆପଣମାନଙ୍କୁ ଆର୍ଜି ନାରାୟଣ ମହାଦାସ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖାଇବାକୁ ଯାଉଛି। ଆମ ଘର ପାଖରୁ କିଛି ଦୂରରେ ଆମର ଖଳା ଅଛି। ଆମ ଖଳାଟି କିପରି ହେଇଛି କ'ଣ ମୁଁ ଆପଣଙ୍କୁ ଖଳାରେ ଦେଖନ୍ତୁ। ଆମର ଗୋଟେ ବଡ ବନ୍ଧ ଅଛି, ବହୁତ ବଢ଼ିଆ ବନ୍ଧ, ପାଣି କେତେ ସଫା ଦେଖୁଛନ୍ତି। ଏଇଟା ହେଉଛି କଦଳୀ ଗଛ, ଏଇଟା ହେଉଛି ଆମର ଫାଷ୍ଟ ବନ୍ଧ। ବାଇଗଣ ଗଛ, ଏଠି ସବୁ ଶାଗ ଲଗା ହେଇଛି। ବର୍ଷା ଯୋଗୁଁ ଶାଗ ଗୁଡାକ ମଧ୍ୟ ବେଶୀ ବଢିଲାନି, ଛୋଟ ଛୋଟ ହେଇଛି। ସବୁ ଧାନ ଶୁଖାଇଛି, ବର୍ଷା ଯୋଗୁଁ ଧାନ ଗୁଡ଼ାକ ମଧ୍ୟ ଖରାପ ହେଇଯାଇଛି। ସେଥିପାଇଁ ଖରା ହେଉଛି ବୋଲି ଧାନ ଗୁଡ଼ାକ ଶୁଖାଇଛି। ବହୁ ଘାଣ୍ଟୁଛନ୍ତି ଧାନ। ବର୍ଷା ଯୋଗୁଁ ବହୁତ ଗଜା ହେଇଛି, ଦେଖନ୍ତୁ କେମିତି ଗଜା ହେଇଛି ଟିକେ। ଯାହା ଗଜା ହେଇଯାଇଛି ନାଇଁ, ହେଉଛି ହରଡ଼ ଡାଲି ଗଛ।